ଲାଇଟ୍ ହେଉଛି ଏଇଟା ଲାଇଟ୍ଟା ଲଗେଇଦିଅ, ଏଇଟା ଲାଇଟ୍ଟା ମାରିଦିଅ। ସେଇଟାରେ କେଉଁଟା ମସଲା ଅଛି ଆଉ କେଉଁଟା ଇଏ ଅଛି। ପ୍ଲେଟ୍ ଆଉ ଗୋଟେ ଚଟୁ ଦିଅ ସେଇଟା ସେତେବେଳେ ପୁରେଇ ଆଣିବାର ଅଛି ନା। ଆଉ ଲୋକ କୁଆଡ଼େ ଗଲେ ସବୁ ଆସିଲେନି ଡାକିବା ପାଇଁ କିଏ ଯାଇଛି? ବାଢ଼ିବା ପାଇଁ ଜିନିଷ ଗୁଡ଼ା ଆଣିଲନି। ହେ ଧର ଚଟୁ ପିଣ୍ଟୁ ଜାଣିଛ ନା ଆରେ ପତ୍ର ଅଛି ପ୍ଲେଟ୍ ଅଛି ତମେ ଥାଳି ଏଇଠି ଅଛି ନା ସୁର ଥାଳି ଅଛି। ଯିଏ ଖାଇବ ଗୋଟା ନବ ଅଲଗା କଥା ଢମା ଠିକ୍ ଅଛି। ଯିଏ ଖାଇବ ଛୁଆ ଗୁଡ଼ା ଅଛନ୍ତି ସବୁ ଦେଇଦିଅ ଘରେ ନେଇକି ଖାଇବେ କେହି ଖାଇବେ। ଠିକ୍ ଅଛି ତାହେଲେ ଧର ଭାତ ବଢ଼ିବା ପାଇଁ କରିଛି। ଜଣକୁ ଜଣକୁ କାଢ଼ିଦେଇ ଇଏ ମାଉସୀ ତୁମଟା ଦିଅ ନା ଜଣକୁ ଜଣକୁ କାଢ଼ିଦେଇ ସେଇଟାରେ କିସ ଦେବା ଆଗ। ହଁ ସେଇଟା ଛାଡ଼ ଭାତଟା ସେ ପଛକୁ ଦେବା। ସେଇଟା ଚାମଚ ଆଣନ୍ତୁ ତରକାରୀ କାଢ଼ିଦେବା ଆଗ। ଏବେ 100 ଖଣ୍ଡ ଲୋକ ଖାଇବେ ଯେମିତି ଡାଲି ଏଟା ଭଲ ଡାଲିଟା ଏଟା ଖାଇକି ଦେଖ ଥରେ ଡାଲି ଉଠୁନି। ବଡ଼ ବେଲା ଫେଲା ନିଅ ମାଛ ଗୁଡ଼ା କେତେ ଏଇ ସାଇଡ଼୍ର ମାଛ ଗୋଟେ ସାଇଡ଼୍ ବାସ୍ ଦୁଇ ଚଟୁ ଛୁଆ ତୁ ଖାଇବୁ କିଲୋ ମା ଛୁଆଟାକୁ ଦିଅ ମାଛ ଦିଅ ଛାଡ଼ ସେ ଖାଇବ ଛୁଆଟାକୁ ସବୁଗୁଡ଼ା ବୁଡ଼େଇଲେ ଅସୁବିଧା। କିସ ନ ବୁଲ ଛୁଆ ପତ୍ର ନେବ ନା ଧର ଏଇଟା ଖାଇବୁ ସବୁ ଏଇଠି ଅଛି। ଯିଏ ଖାଇବ ପତ୍ର ନିଅ ଖାଇବ ଯିଏ ପତ୍ର ନିଅ ଭାତ ଦେବି ତ ଆଉ କିଏ ନେବେ ଦେଖନ୍ତୁ किस नब भात भात दियो ना खाइब ना छुआ डाली दे आगे डाली दे
দেখাও ভাত তো দেখাও ফুল দে ভাত খাই দিয়ে বুঝো এই ছড়াও দিন তরকারি পেঁয়াজ ଖାଇବ ନା ରୋ ରୋ ଖାଲି ଗୋଟେ ଛୋଟିଆ ଛୁଆଟାକୁ ଦେଇଦେବି ଜାଲିଟା ବେଶୀ ବେଶୀ ଏଇଟା ଉଠୁନି ନବୁନି ଖାଇବୁ ଧର ଏଇଟା କେତେ ନବୁ ଘାଣ୍ଟ ଏଇଟା কে কটু রাখো ସେତିକି ଯା ସେତିକି ଆଉ ଭର୍ତ୍ତି ହବନି ସେଟା ପଡ଼ିଯିବ ସେଇ ସେଟା ଦେନି ଆଉ ଟିକେ ଭାଇ ଟ୍ରେ ଆଣନ ହଁ ଟିକେ ସେଇ କଡ଼ର ଜଣକୁ ଟିକେ ଆମକୁ ବି ଅଣ୍ଟା ଅଣ୍ଟା କରୁଛୁ ଦେଇଦେବୁ ନା ନା ଟ୍ରେ ଦ ବେଲାଟା